ଦଶହରାରେ ବର୍ଷାରେ ଭିଜିବ ଓଡ଼ିଶା। ଅକ୍ଟୋବର 10 ଆଡ଼କୁ ଓଡ଼ିଶାକୁ ଆସୁଛି ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆସନ୍ତା 8-9 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ 4-5 ଦିନ ଅର୍ଥାତ 15 ତାରିଖ ଆଡ଼କୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ ତାହା ଆଗକୁ ଜଣାପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାତ୍ୟା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏହା ଉପରେ ମନିଟରିଂ କରାଯାଉଥିବା ସେ କହିଛନ୍ତି। ଦଶ ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଘନୀଭୂତ ହୋଇପାରେ ଏବଂ 10 ତାରିଖ ପରେ 4-5 ଦିନ ମଧ୍ୟରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଏହାର ବିଶେଷ ବିବରଣୀ ଜଣାପଡ଼ିବ ଯେତେବେଳେ ଏହା ଉତ୍ତର ଆଣ୍ଡାମାନ ସାଗରରେ ଆସି ପହଞ୍ଚିବ ଏବଂ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ରଟି। ଏହାର ପ୍ରଭାବ କ'ଣ କିଭଳି ରହିବ ତାହା ନିର୍ଭର କରିବ ଯେ ଏହା କେତେ ତୀବ୍ରତା ଆକାରରେ ଓଡ଼ିଶା ବା ଆନ୍ଧ୍ର ଉପକୂଳ ନିକଟରେ ପହଞ୍ଚିବ। ବର୍ତ୍ତମାନ ଯେଉଁ ସାଧାରଣ ପୂର୍ବାନୁମାନ ରହିଛି ସେଥିରୁ ଜଣାପଡ଼ୁଛି ଯେ ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବ ଏବଂ 15 ତାରିଖ ପାଖାପାଖି ଏହା ଉପକୂଳ ନିକଟରେ ଆସି ପହଞ୍ଚିପାରେ। ବର୍ତ୍ତମାନ ଆମେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଘନୀଭୂତ ହେବ ବୋଲି ପୂର୍ବାନୁମାନ କରିଛୁ। କେତେ ପରିମାଣରେ ଘନୀଭୂତ ହେବ ଏବଂ ତୀବ୍ରତାରେ ଯାଇ ପହଞ୍ଚିବ ତାର ଅପଡେଟ୍ ଯେତେ ନିକଟତର ହେବ ତାହା ପ୍ରଦାନ କରାଯିବ।